ଦେବଦେବୀ ପୌରାଣିକ ଚିତ୍ର ଓ ଚରିତ୍ର ବାବଦରେ ବହିରେ ପାଠ ପଢ଼ାଇ ପିଲାଙ୍କର ମାନସିକ ଓ ବୌଦ୍ଧିକ ବିକାଶ କରିବାକୁ ଉଦ୍ୟମ ଏ ଦିଗରେ ଏକ ମହତ ଉଦ୍ୟମ ଆରମ୍ଭ କରିଛି ସତ୍ୟ ସନାତନ ଟ୍ରଷ୍ଟ। ଭୁବନେଶ୍ୱର ଭିତ୍ତିକ ଏହି ଟ୍ରଷ୍ଟ ପକ୍ଷରୁ ଏକ ଏମିତି ବହି ଛପା ଯାଇଛି ଯାହା ଶିକ୍ଷାରମ୍ଭ କରୁଥିବା କୁନି କୁନି ପିଲାଙ୍କୁ ଚିତ୍ର ମାଧ୍ୟମରେ ପୁରାଣ ବର୍ଣ୍ଣିତ ଚରିତ୍ର ଦେବ ଦେବୀ ଓ ମହାପୁରୁଷମାନଙ୍କ ବାବଦରେ ଜଣାଇବା ସହ ସେ ସବୁ ଜାଣିବା ନେଇ ଅଧିକ ଆଗ୍ରହ ସୃଷ୍ଟି କରିବ। ସତ୍ୟ ସନାତନ ଟ୍ରଷ୍ଟ ପକ୍ଷରୁ ପ୍ରକାଶିତ ଏହି ବହିର ନାଁ ହେଲା ପିନାକିଲ୍ ଆଲଫାବେଟ୍, ଯାହାର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସତ୍ୟ ସନାତନ ଟ୍ରଷ୍ଟର ସେକ୍ରେଟାରୀ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତା ଓ ସଦସ୍ୟ ତଥା ଖୋର୍ଦ୍ଧା ପିଏନ୍ କଲେଜର ଅଧ୍ୟାପିକା ଡକ୍ଟର କୃଷ୍ଣା ମଞ୍ଜରୀ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହି ବହିକୁ ପିଲାଙ୍କ ପାଠ୍ୟକ୍ରମରେ ସାମିଲ କରିବାକୁ ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ଇଂରାଜୀ ଅକ୍ଷର ଶିଖିବା ପାଇଁ ପିଲାମାନେ ଯେଉଁ ବହି ପଢ଼ନ୍ତି ସେଥିରେ ସାଧାରଣତଃ ଏ ଫର୍ ଆପେଲ୍, ବି ଫର୍ ବଲ୍, ସି ଫର୍ କ୍ୟାଟ୍ ଲେଖାଯାଇଥାଏ, କିନ୍ତୁ ସତ୍ୟ ସନାତନ ଟ୍ରଷ୍ଟ ପ୍ରକାଶିତ ଏହି ବହିରେ ଏ ଫର୍ ଅର୍ଜୁନ, ବି ଫର୍ ବ୍ରହ୍ମା, ସି ଫର୍ ଚୈତନ୍ୟ ଲେଖାଯାଇଛି। ଏହି ବହି ପିଲାମାନଙ୍କର ମାନସିକ ଓ ବୌଦ୍ଧିକ ବିକାଶ କରାଇବାରେ ସହାୟକ ହେବ। ଟ୍ରଷ୍ଟର ସମ୍ପାଦିକା ଓ ସଦସ୍ୟା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ମଧ୍ୟ ଏହି ବହିକୁ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।